ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयत्। मूकं करोति वाचालं पङ्गुं लङ्घयते गिरिं जत्कृपातमं वन्दे परमानन्दमाधवं। निगमकल्पतरुगलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरो रसिका भुवि भावुका। बोलानंदे कवार हरि हरि बोल। द्वादश स्कंद प्रथम अध्याय। नम नर नारायण जोगी स्वरूपी भगवान वैकुंठ पुरुष पुराण अखिल पितप पतित पावन जार आदि अंत नाही दे जा महिमा न पाई नमई प्रभु भाव ग्राही भकत इते उदय मत्स्य जे कुरुम वरा नृसिंह रूपी विश्वदेव ए बामन परशुधर राम हलधर बौद्ध जनम हेमंते नाना अवतार खंडिल निरभार जय मंगल जे ईश्वर महिमा न जाने शंकर ए ब्रह्मा जे न पाइले अंत नमस्ते पुरुष व्यक्त अव्यक्त निर्मल प्रकाश परम ज्योतिरवित्रास नमस्ते भक्त वत्सल अनादि आदि विश्वमूल हे जगन्नाथ जगद्भूत सृष्टि पालक हे अच्युत नमयी जय विश्वदेव प्राणिक सर्व पापद निर्गुण निरंजन रूप जे पंचभूतर स्वरूप हे नमयी जय कृष्ण श्याम सर्वभूत रे आत्माराम नमयी पतित पावन कृपा सिंधु हे जनार्दन नमयी गोपी प्राणपति श्री वासुदेव जगज्योति जय गोपी जन वल्लभ सकल प्राणी कर शुभ नमयी नर नारायण ब्रह्म स्वरूपी जे निर्गुण निर्मल ज्योति रूप प्रभा भद्रिका आश्रमे तो शोभा हे नारायण नर ऋषि महिमा केक विशेषी अनंत रूप तो महिमा नमस्ते भगवत ब्रह्मा शिरे स्वयमणि तोर तेजरे रविर संचार टीरे सर्वदेवमये सूर्यर वीर्ये जन्म हुए भारत वर्षरे पूर्ण इष्ट देवता तो कारण अखिल लोक पूज्य तु ही तो नाम अंत्य जे धरई सकल पाप क्षय जाई वैकुंठ जदि से लभई चतुराक्षर नाम तार मुखे उच्चारी अजामिल सकल पापरु तरिले तो तते वैकुंठ को नेले सकल पापरु तरिले तो दूते वैकुंठ को नेले नारायण पादे मुहि शरण जाई जे अछई। द्वादश स्कंद भागवत त्रयोदश अध्याय निर्मित जगन्नाथ दास प्रकाश करित लडु अचियास नाम मोर महादेव विप्रर कोले मु संभव कृष्ण सहिते जगन्नाथ चलिले गोलोक जे पत ମୁଁ ଏହା କରଇ ବିଚାର ଅଷ୍ଟାଦଶ ପୁରାଣ ସାର ଦ୍ୱାଦଶ ସ୍କନ୍ଦ ତ୍ରୟୋଦଶ ଯେମନ୍ତେ ହୋଇବ ପ୍ରକାଶ ପୁରାଣ ମାନଙ୍କୁ ଧାରି ସୁତଜା କହିଲେ ବିଚାରି ଏ ଭବିଷ୍ୟ ରାଜା ମାନେ ଯେତେ ଯେତେକ ଭୋଗ ଏ ଜଗତେ ସନକ ବାଚ ସନକ କହେ ତ ସମନେ ସୁତଙ୍କୁ ବିନୟ ବଚନେ କହ ସେ କଳି ଯୁଗ ଗତିଭୂତ ଭବିଷ୍ୟ ଯେ ନୃପତି ହେବା କେମନ୍ତେ ଭୋଗ କଲା କି ରୂପେ କଳି ବିଶ୍ରାମିଲା ଆଦି ଯେବଣ ଚରିତ କ ସେ ସୁତ ତପୋବନ୍ତ ତବାଚ ସୁତ କହନ୍ତି ଯେ ଆନନ୍ଦେ ଚିତ୍ତ ନିବେଶୀ କୃଷ୍ଣ ପାଦେ ନୈମିଷାରଣ୍ୟ ରମ୍ୟ ସ୍ଥାନେ ସୌନକ ଆଦି ମୁନି ଜନେ ଓ ପିତା ଲୋମର ଶଣ ସୁତ ପୌରାଣିକତା ନାମ ସୁକଦେବ ଯେ ମହାମୁନି ପରୀକ୍ଷିତର ଭକ୍ତି ଘେନି କହିଲେ ଭାଗବତ ରସ ପିତା ମୋ ଶୁଣି ଉପଦେଶ ତାହାଙ୍କ ତହୁଁ ଶୁଣି ମୁହିଁ ତୁମ୍ଭ ଆଗରେ କହିଲଇଁ ବର୍ତ୍ତମାନ ଯେତେ ରାଜନ ଭବିଷ୍ୟ ପୁରଞ୍ଜୟ ନାମ କଳି ଯୁଗ ଆଦ୍ୟ ପ୍ରବେଶ ଯୁଧିଷ୍ଠି 36 ବର୍ଷ ପାଳିଣ ପଞ୍ଚ ରାଜ୍ୟ ସୀମା ଶୁଣିତ ଅଛ ସେ ମହିମା ପରୀକ୍ଷିତକୁ ରାଜ୍ୟ ଦେଇ ହିମାଳୟ ଗଲେ 5 ଭାଇ 61 ବର୍ଷ ପୁଣ ପରୀକ୍ଷ ହୋଇଲେ ରାଜନ ପୁଣି ବ୍ରହ୍ମ ସାପ ଫଳେ ଭସ୍ମ ତକ୍ଷକ ବିଶ୍ୱ ଜଳେ ତାସୁତ ଜନ୍ମ ଜୟ ପୁଣ ସର୍ପ ଯଜ୍ଞ ପିତା ଛଳେଣ 7 ବର୍ଷ ରାଜପଣ ତାସୁତ ସତାନିକ ଜାଣ 9 ବର୍ଷ ସେ ରାଜତ ତାସୁତ ଅଶ୍ୱମେଧ କୃତ 80 ବର୍ଷ ରାଜା ଏକତା ସୁତ ହୋଇଲା ରାଜକ 75 ବର୍ଷ ରାଜା ହୋଇ ପାଳିଲେ ଜନ ପ୍ରଜା ଦେବକ ତାର ତନୟ 70 ବର୍ଷ ରାଜା ହୁଏ ତାର ତନୟ ସୁପାରସ ପରାତ 50 ବର୍ଷ ଆୟୁଷ ତାସୁତ ଅଯଜେ ପାରୁଷ 50 ପାଳେ ଦେଶ ଶ୍ରମିକ ତାର ତନୟ 50 ବର୍ଷ ସେ ରାୟ ସୁବଳ ତାର ତନୟ 45 ରାଜା ହୁଏ ତାର ତନୟ ଦେବ ଭାଗ 40 ବର୍ଷ ସେ ଭୋଗ ଏ ଦେବକ ତାର ସନ୍ତତି 35 ଭୋଗ ପୃଥି ତାସୁତ ଅଜକର୍ଣ୍ଣ ନାମ 35 ସେ ରାଜନ ସାମ ଯେ ତାର ସନ୍ତତି 30 ବର୍ଷ ନୃପତି
ତାସୁତ ମେଘ ଶାନ୍ତି ହେଲେ 38 ଭୋଗ କଲେ। ତାସୁତ ବିଖ୍ୟାତ ଯେ ନାମ 35 ସେ ରାଜନ। ଭିତ ତାହାର ସନ୍ତତି 30 ବର୍ଷ କ୍ଷିତିପତି। ତାସୁତ ମହାବଳ ରାଜା ଶୁଭେ ପାଳଇ ଜନ ପ୍ରଜା। 40 ବରଷ ସେ ହୋଇ ଏଠାରୁ ସୋମବଂଶ ରହି। ଯୁଧିଷ୍ଠି ଆଦି ସୋମବଂଶ ସହସ୍ରେ 11 ବର୍ଷ। ପରୀକ୍ଷ ଆଦି 18 ରାଜା ହୋଇ ପାଳିଲେ ଦେଶ। ପୂର୍ବେ ସୋମବଂଶରେ ଜାତ ଇନ୍ଦ୍ରଶେଖର ନରନାଥ। ଗଙ୍ଗା ତୀରରେ ବିଦ୍ୟମାନ ପାଟକୀ ନଗର ତାର ନାମ। 20 ବରଷ ରାଜା ହୋଇ ଆନନ୍ଦେ ରାଜ୍ୟ ସେ ପାଳଇ। ତାସୁତ ସୁର ଯେ ଅଟଇ 18 ବରଷ ହୋଇ। ସୌର ଯେ ତାହାର ତନୟ ସେ 10 ବର୍ଷ ରାଜା ହୁଏ। ପଦ୍ମ ଯେ ତାର ସନ୍ତତି 18 ବର୍ଷ ରାଜା କ୍ଷିତି। ମହାପଦ୍ମ ତାର ତନୟ 16 ବର୍ଷ ରାଜା ହୁଏ। ନନ୍ଦ ଯେ ତାର କୁମର 15 ଏ ନୃପବର। 61 ପୁରୁଷ ରାଜନ 5 ବର୍ଷେ ପୁଣ। ହେମନ୍ତ 25 ରାଜା ପାଳିଲେ ଏ ଜନ ପରଜା। 11 ଶତ 15 ଏଠାରୁ ଶୁଣ ଓ ଭବିଷ୍ୟ। ଶୁକବାଚ ଏ ମଗଧ ଦେଶରେ ପ୍ରକାଶ ବୃହଦ୍ରଥ ରାଜାର ବଂଶ। ପୁରଞ୍ଜୟ ନାମେ ରାଜନ ହୋଇବ କିଛି ଦିନ ପୁଣ। ତା ମନ୍ତ୍ରୀ ସୁନକ ବ୍ରାହ୍ମଣ ସେ ପୁରଞ୍ଜୟକୁ ମାରିଣ। ଆପଣା ପୁତ୍ରକୁ ସ୍ଥାପିବ ବଳେ ପୃଥିବୀ ଆକର୍ଷିବ। ତାହାର ନାମ ଯେ ପ୍ରଦ୍ୟୋତ ପାଳକ ତାର ନିଜ ପୁତ୍ର। ଏ ବିଶାଖା ତାହାର କୁମର ରାଜନ ଜନ୍ମ ତା ବୀର୍ଯ୍ୟର। ନନ୍ଦବର୍ଦ୍ଧନ ତା ନନ୍ଦନ ପ୍ରଦ୍ୟୁତ ତନ ଏ 5 ଜଣ। 37 ବରଷ ପାଳନ କରିବ ଏ ଦେଶ। ତଦନ୍ତେ ରାଜା ଶିଶୁନାଗ ପୃଥିବୀ କରିବେ ସେ ଭୋଗ। ତାସୁତ କାଳ କର୍ଣ୍ଣ ନାମ ତାସୁତ କ୍ଷେତ୍ର ଧର୍ମ ଜାଣ। କ୍ଷେତ୍ରଜ୍ଞ ଅଟେ ତାର ସୁତ ବିନ୍ଦୁସାର ତାହାର ପୁତ୍ର। ଅଜାତ ଶତ୍ରୁ ତା କୁମର ଦର୍ଭକ ତାହାର ବୀର୍ଯ୍ୟର। ଦର୍ଭକ ବୀର୍ଯ୍ୟରୁ ତନୟ ପ୍ରକାଶ ନାମ ତା ଅଜୟ। ନନ୍ଦବର୍ଦ୍ଧନ ତାର ସୁତ ମହାନନ୍ଦ ତହୁଁ ସମ୍ଭୂତ। ସୁନାଗ ରାଜବଂଶରେ 10 ବରଷ ରାଜ୍ୟ କରେ। 360 ବରଷ ପାଳିବ ଆର୍ଯ୍ୟାବର୍ତ୍ତ ଦେଶ। ସେ ମହାନନ୍ଦ ଯେ ରାଜାର ଶୁଦ୍ରା ନାମ୍ନୀ ଭାର୍ଯ୍ୟ ତାହାର। ତା ଗର୍ଭ ହୋଇବ କୁମର ନନ୍ଦ ନାମ ହୋଇବ ତାର। ମହାପଦ୍ମ ନାମ ଅପରେ ରାଜା ହୋଇବ ବାହୁବଳେ। ତାପୀ ହୋଇବେ ରାଜକୁଳ ଯୁଧେ ହୋଇବ ମହାବଳ। ସକଳ କ୍ଷତ୍ରିୟ ବିନାଶ ସେ ରାଜା କରିବ ଅବଶ୍ୟ। ଏହାର ପରେ ହେବେ ପୁଣ ଅପର ଯେତେକ ରାଜନ। ଶୂଦ୍ର ପ୍ରାୟ ସେ ଅଧାମିକ ହୋଇ ପାଳିବେ ପ୍ରଜାଲୋକ। ଏକ ଛତ୍ରେ ନନ୍ଦ ରାଜନ ପୃଥିବୀ କରିବ ଶାସନ। ସେ ମହାପଦ୍ମର ବିକ୍ରମ ଦ୍ୱିତୀୟ ପରଶୁରାମ ସମ। ସର୍ବାଧିକାରୀ ରାଜା ହୋଇ ପାଳନ କରିବେ ସେ ମହି। ନନ୍ଦର 8 ସୁତ ହୋଇ ସୁମାଲ୍ୟ ଆଦି 8 ଭାଇ। 7 ପୃଥିପତି ହୋଇ ପାଳିବେ ବସୁମତୀ। ଚାଣକ୍ୟ ନାମରେ ବ୍ରାହ୍ମଣ ତାହାକୁ କରିବେ ନିଧନ। ତାହାଙ୍କ ଅଭାବରେ ପୁଣ ମୌର୍ଯ୍ୟ ହୋଇବେ ରାଜନ। ଚାଣକ୍ୟ ମନ୍ତ୍ରୀ ଦ୍ୱାର ଜାଣ ଇନ୍ଦ୍ର ଚନ୍ଦ୍ର ଗୁପ୍ତ ହେବ ରାଜନ। ତାହାକୁ ଅଭିଷେକ କରି ବିମ୍ବିସାର ପୁତ୍ର ଏହାରି। ତାସୁତ ଅଶୋକ ବର୍ଦ୍ଧନ ସୁଯଶା ତାହାର ନନ୍ଦନ। ତା ପୁତ୍ର ନାମ ଯେ ସଙ୍ଗତ ଶାଳୀ ସୁତ ନାମ ତା ମତ। ତାସୁତ ନାମ ସୋମଶର୍ମା ତାସୁତ ନାମ ଶତୋଧନା। ବୃହଦ୍ରଥ ଯେ ତା ତନୟ ତା ପୁତ୍ର ଦଶରଥ ହୁଏ। 10 ବରଷେଣ ଭୋଗ 137 ଯୋଗ। ବୃହଦ୍ରଥ ସେନାପତି ପୁଷ୍ପମିତ୍ର ନାମେ ବିଖ୍ୟାତି। ରାଜା କୁମାରୀ ରାଜା ହେବ ଶୁଙ୍ଗ ବଂଶରେ ତା ସମ୍ଭବ। ଏ ପୁଷ୍ପମିତ୍ରଙ୍କ ଅଗ୍ନିମିତ୍ର ସୁଜ୍ୟେଷ୍ଠ ନାମେ ତାର ସୁତ। ଏ ବସୁମିତ୍ର ଯେ ସୁତ ତାର ଭଦ୍ରକ ପୁଳିନ୍ଦ ଆବର। ପୁଳିନ୍ଦ ତହୁଁ ଯେ ତନୟ ଘୋଷ ନାମେଣ ଜାତ ହୁଏ। ବଜ୍ରମିତ୍ର ତାହାର ପୁତ୍ର ଭାଗବତ ତାହାର ସୁତ। ଏ ଦେବ ଉଚି ତାର ସନ୍ତତି ଶୃଙ୍ଗ ବଂଶେ ଦଶା ଉତ୍ପତ୍ତି। ଏ 112 ବରଷ ରାଜା ପଣେ ଭୋଗ ବିଶେଷ। ତଦନ୍ତେ ପୃଥିବୀ ପୁଣ ହୋଇବ ଜାଣୁ କି ଅଧୀନ। ତଦନ୍ତେ ପୃଥିବୀ ପୁଣ ହୋଇବ କଣ କି ଅଧୀନ। ଦେବଭୂତି ରାଜାର ମନ୍ତ୍ରୀ କୋଣ ନାମରେ ସୁବିଖ୍ୟାତି। ରାଜା କୁମାରୀ କୋଣ ରାଜା ସମୟେ ପାଳିବ ପରଜା। ତାସୁତ ବସୁଦେବ ନାମ ଭୂମିତ୍ର ତାହାର ନନ୍ଦନ। ତାସୁତ ନାମ ନାରାୟଣ ସୁଶର୍ମା ଏହାର ନନ୍ଦନ। ଏ କୋଣ ପଞ୍ଚ ରାଜ୍ୟ ଯୋଗ 345 ଭୋଗ। ଶର୍ମା ନାସୀ ରାଜା ଏକ ବଳି ନାମରେ ତା ସେବକ। ସେ ଅନ୍ଧ ଜାତି ଶୂଦ୍ରାଧମ ରାଜାକୁ ମାରିଣ ରାଜନ। ତା ଅନ୍ତେ ଭାଇ କୃଷ୍ଣ ନାମ ରାଜା ହୋଇବେ ବିଦ୍ୟମାନ। ଶ୍ରୀଶାନ୍ତ କର୍ଣ୍ଣି ତାର ପୁତ୍ର ପୂର୍ଣ୍ଣ ମାସ ତା ତହୁଁ ଜାତ। ତାସୁତ ନାମ ଲମ୍ବୋଧର ବିଗଳିକ ଯେ ତା କୁମର। ତା ପୁତ୍ର ନାମ ମେଘ ସ୍ୱାତି ଦୃଢ଼ମାନ ତାର ସନ୍ତତି। ଅନିଷ୍ଟ କର୍ମା ତାର ପୁଅ ତା ପୁତ୍ର ନାମେ ଯେ ହାନେୟ। ତିଳକ ଅଟେ ତାର ସୁତ ପୁରୀଶ ବୀରୁ ତାର ପୁତ୍ର। ସୁନନ୍ଦନ ଯେ ତା କୁମର ତା ସୁତ ନାମ ଯେ ଚକର। ଚକର ତହୁଁ ଜାତ ହେବ ବଟକ ନାମ ସେ ଧରିବ। ତା ସୁତ ନାମ ଶିବ ସ୍ୱାତି ଶୁଣ ଏ ତାହାର ସନ୍ତତି।
ତା ସୁତ ନାମ ଯେ ଗୋମତୀ ପୁରୀ ମାନ ତାର ସନ୍ତତି। ତା ସୁତ ନାମ ବେଦ ଶିରା ତା ସୁତ ଶିର ସ୍କନ୍ଧ ବିରାମ। ଯଜ୍ଞ ଶ୍ରୀ ପୁତ୍ର ନାମ ତାର ବିଜୟ ତାର କୁମର। ଭାବ୍ୟ ଅଟଇ ତା ସନ୍ତତି ତା ପୁତ୍ର ନାମ ଯେ ଲୋମତି। 30 ପୁରୁଷ ଆନନ୍ଦେ ରାଜନ ଏବେ ସେ ସ୍ୱଚ୍ଛନ୍ଦେ। 456 ଅବଧି ଏମନ୍ତେ କଲେ ରାଜବିଧି। ଏଥୁ ଅନ୍ତରେ କଥା ଶୁଣ ବୃତା ନଗରୀରେ ପୁଣ। ସପ୍ତ ଆଭିର ରାଜା ଏବେ 10 ଗର୍ଦ୍ଧବି ଏହି ଭାବେ। 16 ଏଥି ପରେ ରାଜା ହୋଇବେ ସଂସାରେ। ଧର୍ମାର୍ଥ ପଣ ନ କରିବେ ଅଧର୍ମ ମାର୍ଗେ ଦିନ ନେବେ। ଅତ୍ୟନ୍ତ ଲୋଭେ ଗ୍ରସ୍ତ ହେବେ ପ୍ରଜାଙ୍କୁ ଅତି ଦୁଃଖ ଦେବେ। ମ୍ଲେଚ୍ଛ ଆଚାର ତାଙ୍କ କର୍ମ ସଂସାରେ ନ ସ୍ଥାପିବେ ଧର୍ମ। ଏ ଯେଣୁ ମ୍ଲେଚ୍ଛ ହୋଇବେ ଭୂମି ମ୍ଲେଚ୍ଛ ଆକର୍ଷିବେ। କଳଙ୍କି ବଂଶ ଅନ୍ତେ ପୁଣ ହିନ୍ଦୁ ଯବନ ଉତପର୍ଣ୍ଣ। 10 ପୁରୁଷ ରାଜପଣ 307 ବର୍ଷ ଜାଣ। ଏ ଅନ୍ତେ ହୋଇବେ ଯବନ 8 ପୁରୁଷ ସେ ରାଜନ। 14 ପୁରୁଷ ତୁରସ୍କ ରାଜପଣେ ସେ ଅଭିଷେକ। ପୁଣି ସେ ସୁରଣ୍ଡବ ବଂଶ ହୋଇବେ ସେ 10 ପୁରୁଷ। ଏଣୁ ସକଳ ଧର୍ମ ଜୀବ ବର୍ଣ୍ଣ ଆଚାର ନ ରହିବ। ଏ ଅନ୍ତେ ମୋହନ ମୋଗଲ ପୃଥ୍ୱୀକୁ ହୋଇବେ ସେ ସର୍ଲ। 11 ପୁରୁଷ ରାଜନ ହୋଇବେ ମୋଗଲ ବଂଶେଣ। ରାଜା ହୋଇବେ ସର୍ବଦେଶ ଇନ୍ଦ୍ରପ୍ରସ୍ଥରେ ସେ ପ୍ରକାଶ। ଏ ଖୁରୁସାଣି ଜନମ ଆଦି 4 ଜାତିରେ ସେ ପ୍ରସିଦ୍ଧି। 46 ପୁରୁଷେ ପୁଣ 11 ଶତ 51। ଭୂ ଅନ୍ତରେ ନୃପବର କିଳିକିଳା ନାମେ ନଗର। ଏ ଭୃତ ନନ୍ଦ ଯେ ରାଜା ହେବ ଦ୍ୱିତୀୟ ବଙ୍ଗିରି ହୋଇବ। ଏ ଶିଶୁ ନନ୍ଦ ନାମେ ରାଜନ କରିବ ପ୍ରଜା ସେ ପାଳନ। ତାହାର ଭାଇର ବଂଶରେ ଶିଶୁ ନନ୍ଦ ନାମେ ତାରେ। ଏ ପ୍ରବୀରକ ତାଙ୍କର ପୁତ୍ର ମହାପଦ୍ମ ତାଙ୍କ ସୁତ। ତାହାର ପୁତ୍ର ପଦ୍ମନାଭ 5 ପୁରୁଷ ସେ ରାଜନ। 117 ବର୍ଷେଣ ଭୋଗ କରିବେ ଏବେ ଶୁଣ। ଏ ବାଲିକ ଦେଶରେ ରାଜନ ବଲ୍ଲିକ ନୃପତି ତା ନାମ। ପୁଷ୍ପମିତ୍ର ପୁତ୍ର ତାହାର ଏ ପୁଣ ହେବ ନୃପବର। ଦୁର୍ମିତ୍ର ତାହାର ସନ୍ତତି ସୁମିତ୍ରା ତହୁଁ ଉତପତି। ସୁବଳ ତାହାର ତନୟ ସୁବାହୁ ତାର ପୁତ୍ର ହୁଏ। ସୁବୀର୍ଯ୍ୟ ତାହାର ସନ୍ତତି ଶୁଣମା ତହୁଁ ଉତପତି। ସୁଯୋଗ ତାହାର କୁମର ସୁଚେତା ଶ୍ରୁତ ଯେ ତାହାର। ସୁହୂତ୍ର ତାହାର ଯେ ପୁତ୍ର ଦଶନ କର୍ମା ତାର ପୁତ୍ର। ଏ ଦମ ଯେ ତାହାର ସନ୍ତତି ଏ 13 ପୁରୁଷ ନୃପତି। ଏ 766 ବରଷ ଏହୁ ପାଳିବେ ରାଜ୍ୟ ଦେଶ। ଏମନ୍ତେ ଅନ୍ଧକ ସେ ପୁଣ 7 ପୁରୁଷ ସେ ରାଜନ। ଏମନ୍ତେ କୋଶଳ ଦେଶରେ 7 ପୁରୁଷ ନୃପବରେ। ତୁ ଅନ୍ତରେ ସେ ରାଜନ ହୋଇବ ନିଷଦ ଦେଶେଣ। ଏ ଅନ୍ତେ ବିଦୁର ନଗରେ 7 ପୁରୁଷ ନୃପବରେ। 7 ପୁରୁଷ ଏବେ ରାଜା ଏମାନେ ପାଳିବେ ପରଜା। ଏ ଯେ ରାଜନ 2814 70 ବରଷ। ଏ ଅନ୍ତେ ମଗଧ ଦେଶଣ ବିଶ୍ୱସ୍ପୃଜି ନାମେ ରାଜନ। ପୁରଞ୍ଜୟର ସମବଳ ସେ ରାଜା ଅତ୍ୟନ୍ତ ପ୍ରବଳ। ସେ ଅତି ଅଧାର୍ମିକ ପଣ କରିବ ପରଜା କଷଣ। ଏକ ଆଚାର ଯେ କରିବ ବର୍ଣ୍ଣ ଧର୍ମ ସେ ନ ରଖିବ। ବ୍ରାହ୍ମଣାଦି 4 ବର୍ଣ୍ଣର କରିବ ସେବା ସଂଜ୍ଞା ଚିରତିର। ଏ ପୁଳିନ୍ଦ ଯଦୁ ସେ ମଦ୍ରକ ସଙ୍ଗୁ ସେ ନହିବ ପୃଥକ। ମ୍ଲେଚ୍ଛଙ୍କ ପ୍ରାୟ ବ୍ୟବହାର ହେବ ବ୍ରାହ୍ମଣ ଦ୍ୱିବର୍ଣ୍ଣର। ସବୁ ଜାତି ଏକତ୍ୱ କରି ଅଧାର୍ମିକ ପଣ ଆଚରି। ଅକର୍ମ ଧର୍ମ ସବୁ ଛଡ଼ାଇ ଦୁଷ୍ଟ ଆଚରଣ ବଢ଼ାଇ। ବିବିଧ ବର୍ଣ୍ଣର ପ୍ରଚାର କରିବ ଏଇ ନୃପବର। ବର୍ଣ୍ଣାତିରିକ୍ତ ମ୍ଲେଚ୍ଛ ପ୍ରଜା ପାଳନ କରିବ ଏ ରାଜା। ବଳବନ୍ତରେ ଜିଣିମ ଏଇ ସବୁ କ୍ଷତ୍ରିୟ ମାରି ସେଇ। ପଦ୍ମାବତୀ ନାମ ନଗରେ ରାଜା ହୋଇବେ ତେଜଭରେ। ଏ ହସ୍ତିନା ଦ୍ୱାରକା ମଥୁରା ଗଙ୍ଗା ପ୍ରୟାଗ ସୌରାଷ୍ଟ୍ରା। କୁରୁକ୍ଷେତ୍ର ଯେ ଅଯୋଧ୍ୟା ଗୁଆଲି ଅବନ୍ତୀ ବିବୁଧା। ସୁର ଯେ ଆବର ଅର୍ବୁଦ ଏ ଅନ୍ତେ ହୋଇବେ ନରେନ୍ଦ୍ର। ତାହାର ସମୟରେ ପୁଣ ନାସିବେ ସର୍ବଗୁଣମାନ। ବ୍ରାହ୍ମଣ ସଂସାର ଏ ହୀନ ଶୂଦ୍ର ପ୍ରାୟକ ଆଚରଣ। କରିବେ ଶୂଦ୍ର ଧର୍ମ କର୍ମ ବେଦ ବିଦ୍ୟାରେ ହେବେ ଭ୍ରମ। ଏ ପୁରଞ୍ଜୟ ବଂଶ ପୁଣ 14 ପୁରୁଷ ରାଜନ। 780 ଯେ ବରଷ ରାଜପଣେ ପାଳିବେ ଦେଶ। ଏ ଅନ୍ତେ ପୁଣି ସେ ରାଜନ ହୋଇବେ ଯେମନ୍ତ ବାବେଣ। ଚନ୍ଦ୍ରଭାଗା ସେ ସିନ୍ଧୁ ତଟେ ଓ କୌନ୍ତି ଯେ କାଶ୍ମୀର ନିକଟେ। କାଞ୍ଚି କାବେରୀ ନୀଳଗିରି ଶୂଦ୍ରେ ହୋଇବେ ଅଧିକାରୀ। ମ୍ଲେଚ୍ଛ ଶରୀରେ ରାଜା ହେବେ ଅଧାର୍ମିକ ପଣେ ବର୍ତ୍ତିବେ। ଗୋରୁ ବ୍ରାହ୍ମଣାଦି ମାରିବେ ମିଥ୍ୟାବାଦରେ ଦିନ ନେବେ। ଏ ହିଂସା ଗ୍ରାମ୍ୟ ଧର୍ମ ଆଚରି ସତ ଗୁଣକୁ ନ ବିଚାରି। ଅଳପେ ସେହୁ ଦାନ ଦେବେ ଅଳପେ କ୍ରୋଧ ସେ କରିବେ। ଅଦୋଷେ ଦଣ୍ଡିବେ ପ୍ରାଣୀକି ବିଚାର ନୋଇବ କାହିଁକି। 3 ବାଳକ ଗୋ ବ୍ରାହ୍ମଣ ମାରିବେ କରି ରଣଭଣ। ପରଦ୍ରବ୍ୟ ବଳେ ହରିବେ ପ୍ରାଣୀକି ରୋଷ ଯେ ବହିବେ। ଅଳପ ସମ୍ପତ୍ତି ହୋଇବ ଉଦୟ ହସ୍ତେ ପ୍ରାୟ ଜୀବ। ଅଳପ ଦିନେ ଯିବେ ନାଶ ଦୟା ଅଯୋଷେ ରଖି ବଂଶ। ଯମ ଭୁବନେ ସେ ଦେଖିବେ ଅନ୍ତେ ନରକ ଗତି ଯିବେ। ଅସଂଖ୍ୟ କରି କ୍ରିୟାହୀନ ରଜ ତମର ଯୁକ୍ତ ମନ। ଏ ସେ ମ୍ଲେଚ୍ଛ ରୂପୀ ରାଜାମାନେ ପ୍ରଜାଙ୍କୁ କରିବେ ବର୍ଷନ।
ସେଦିନେ ପ୍ରଜାମାନେ ପୁଣ ଦେଖିଣ ରାଜା ଆଚରଣ। ଅବିଦ୍ୟା କର୍ମେ ବର୍ତ୍ତିବେ ସେ ରାଜଭାଷ ହିଁ କହିବେ। ପ୍ରଜାଏ ଅନ୍ୟ ଅନ୍ୟ ହୋଇ ଆପଣା ଛାଏ ନାଶ ଯାଇ। ଏକ ଆରେକ ଗର୍ବ କରି ମରିବେ ହିଂସା ଭାବ ଧରି। ରାଜାଏ ପ୍ରଜାଙ୍କୁ ନାସିବେ ଗୁହାରି କଲେ ନ ଶୁଣିବେ। ଏ ସୁକ କହନ୍ତି ତୋଷ ମନେ ସୋନକ ମୁନି ସନ୍ନିଧାନେ। କହନ୍ତି ଜଗନ୍ନାଥ ଦାସ କଳିର ଆଗତ ଭବିଷ୍ୟ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଦ୍ବାଦଶ ସ୍କନ୍ଧେ ଭବିଷ୍ୟ କଥନେ ରାଜବଂଶାନୁକୀର୍ତ୍ତନେ ନାମ ପ୍ରଥମୋऽଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।